ବାଇକ୍ ଚୋରି ଅଭିଯୋଗରେ 2 କୋର୍ଟ ଚାଲାଣ, ବାଇକ୍ ଉଦ୍ଧାର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ପୁଲିସ ବାଇକ୍ ଚୋରି କରିଥିବା ଅଭିଯୋଗରେ 2 ଜଣଙ୍କୁ ଆଜି କୋର୍ଟ ଚାଲାଣ କରିଥିବା ବେଳେ ଗୋଟିଏ ବାଇକ୍ ଉଦ୍ଧାର କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଲସ୍ତଲା ଗ୍ରାମର କାର୍ତ୍ତିକ ଭୋଇ ଏକ ବାଇକ୍ ଯୋଗେ ଗଣ୍ଡାଭାଲକୁ ଗତ 6/9/2022 ତାରିଖ ଦିନ ନୂଆଖାଇ ଭେଟଘାଟ ଦେଖିବାକୁ ଯାଇଥିଲେ। ଗଣ୍ଡାଭାଲ ଛକରେ ବାଇକ୍ଟିକୁ ରଖିଦେଇ ଦେଖିବାକୁ ଚାଲି ଯାଇଥିଲେ। ସେଠାରୁ ଫେରିଲା ପରେ ବାଇକ୍ ନଥିବାରୁ ଚୋରି ହୋଇଥିବା ନେଇ ଜାଣିପାରିଥିଲେ। ଏନେଇ ଉଲୁଣ୍ଡା ଥାନାରେ କାର୍ତ୍ତିକ ତାଙ୍କ ଗ୍ଲେମର ବାଇକ୍ ଚୋରି ହୋଇଥିବା ନେଇ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୁଲିସ ଏକ ମାମଲା 136/2022 ରୁଜୁ କରି ତଦନ୍ତ ଜାରି ରଖିଥିଲା। ତେବେ 3 ଦିନ ପୂର୍ବରୁ 2 ଜଣ ଯୁବକ ଏକ ନମ୍ବରବିହୀନ ଗ୍ଲେମର ବାଇକ୍ରେ ଯାଉଥିବା ବେଳେ କୁଢ଼ଟିଗା ନିକଟରେ କିଛି ଲୋକ ତାଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚରା କରିଥିଲେ। ମାତ୍ର ଉଭୟ ଯୁବକ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ସେଠାରୁ ଉଭୟଙ୍କୁ ନିର୍ଧୁମ ଛେଚିବା ସହ ପୁଲିସକୁ ଖବର ଦେଇଥିଲେ। ପୁଲିସ ପହଞ୍ଚିବା ପରେ ଉଭୟଙ୍କୁ ଲୋକେ ଜିମା ଦେଇଥିଲେ। ଘଟଣାସ୍ଥଳରୁ ପୁଲିସ ବାଇକ୍ ସହ ଉଭୟ ଯୁବକଙ୍କୁ ଥାନାକୁ ନେଇ ଅଟକ ରଖି ପଚରାଉଚରା କଲା ପରେ ଗଣ୍ଡାଭାଲ ଛକରୁ ବାଇକ୍ ଚୋରି କରିଥିବା ନେଇ ସ୍ୱୀକାର କରିଥିଲେ। ତେବେ ବାଇକ୍ ଚୋରି କରିଥିବା ଅଭିଯୋଗରେ ସୁବଲ ପାତ୍ର ଏବଂ ସୁବନ ସାହୁଙ୍କୁ ଗିରଫ କରି ପୁଲିସ ଆଜି ଅର୍ଥାତ୍ ବୁଧବାର କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।